ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ପୂର୍ବରୁ ଅକ୍ଷୟଙ୍କୁ ସମନ ହୋଇଥିବା ବେଳେ ସେ ଓକିଲଙ୍କ ଜରିଆରେ କିଛି ସମୟ ମାଗିଥିଲେ। ସେପଟେ ଆଜି ସକାଳେ ଅର୍ଚ୍ଚନାଙ୍କ ଅନ୍ୟତମ ସହଯୋଗୀ ବ୍ୟବସାୟୀ ଅମିୟକାନ୍ତ ଦାସ ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପଠାଇଥିଲେ ଅମିୟ। ବ୍ଲାକମେଲର ଅର୍ଚ୍ଚନାଙ୍କ ଆର୍ଥିକ କାରବାର ନେଇ ଏବେ ତନାଘନା କରୁଛି ଇଡି। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ କରିଛି ଇଡି। ଆସନ୍ତାକାଲି ସୁଦ୍ଧା ହାଜର ହେବାକୁ ଇଡି ଶ୍ରଦ୍ଧାଞ୍ଜଳିଙ୍କୁ ସମନ କରିଛି। ସେପଟେ ଅର୍ଚ୍ଚନାଙ୍କ ଅନ୍ୟ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ରିମାଣ୍ଡ ଅବଧି ଆଉ 3 ଦିନ ବଢ଼ିଛି। ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍ ପରେ ଖଗେଶ୍ୱର ସହିତ ମୁହାଁମୁହିଁ ଜେରା କରିପାରେ ଇଡି। ଅର୍ଚ୍ଚନାଙ୍କ ବେହିସାବ ସମ୍ପତ୍ତିର ସୁରାଗ ମିଳୁଛି, ଯେଉଁ ଲିଙ୍କ୍ରେ ଆଉ କିଛି ବଡ଼ବଡ଼ିଆ ତଦନ୍ତ ଘେରକୁ ଆସିପାରନ୍ତି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଆଜି ଅପରାହ୍ନରେ, ଯଦି କହିପାରିବା ମଧ୍ୟାହ୍ନରେ ହାଜର ହୋଇଥିଲେ ଇଡି ସମ୍ମୁଖରେ। ତା ପୂର୍ବରୁ ବ୍ୟବସାୟୀ ଅମିୟକାନ୍ତ ଦାସ ମଧ୍ୟ, କିନ୍ତୁ ସମସ୍ତଙ୍କର ନଜର ରହିଛି ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଉପରେ। ଇଏ ପ୍ରଥମ ଯେ ପୀଡ଼ିତା ହିସାବରେ ଗୋଟିଏ ଅଭିଯୋଗପତ୍ର ଦାଖଲ କରିଥିଲେ ଖଣ୍ଡଗିରି ଥାନାରେ, ଏବଂ ଏହାକୁ ନେଇକି ସବୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଥିଲା। ଆଜି ବଡ଼ ନିଶ୍ଚିତ ଭାବରେ ଇଏ ଉପରେ ନଜର ରହିବ। କ'ଣ କହିଛନ୍ତି ଅକ୍ଷୟ ପରିଜା? କାରଣ ଅକ୍ଷୟ ପରିଜା ମଧ୍ୟ ଗୋଟିଏ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ଏଫ୍ଆଇଆର୍ ଦାଖଲ କରିଥିଲେ ଅର୍ଚ୍ଚନାଙ୍କ ନାଁରେ 3 କୋଟି ଟଙ୍କାର ତାଙ୍କୁ ଇଏ କରାଯାଉଛି ବୋଲି, ବ୍ଲାକମେଲ୍ କରାଯାଉଛି ବୋଲି, ଏବଂ 3 କୋଟି ଟଙ୍କା ତାଙ୍କୁ ମଗାଯାଉଛି ବୋଲି, ଏବଂ ଏହାକୁ ନେଇକି ହରକତକୁ ଆସିଥିଲା। ଏବଂ ଇଡି ଯେତେବେଳେ ଆଣିଛି ତା ନିଜ ଭିତରକୁ ଆଣିଛି ଏବଂ ନିଜ ପଞ୍ଜାକୁ ଆଣିଛି ଏ କେସ୍କୁ, ଏ ମାମଲାକୁ, ସେତେବେଳେ ଅଧିକ ଖୋଳତାଡ଼ ଆରମ୍ଭ କରିଦେଲାଣି। ଆଜି 2 ଜଣଙ୍କୁ ତ ଜେରା କରୁଛି, ଅକ୍ଷୟ ପରିଜା ଏବଂ ଅମିୟକାନ୍ତ ଦାସ, ଏବଂ ରିମାଣ୍ଡ ଅବଧି ମଧ୍ୟ ବଢ଼ିଛି ଖଗେଶ୍ୱରର ଆଉ 3 ଦିନ। ସିଧାସଳଖ ଆମ ସହିତ ରହିଛନ୍ତି ନିରଦ ପଟ୍ଟନାୟକ। ନିରଦକୁ ଜାଣିବା ଅଧିକ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଏ ଖବରରେ। ନିରଦ, ଅକ୍ଷୟ ପରିଜାଙ୍କର ଜେରା ଶେଷ ହେଲାଣି ନା ବର୍ତ୍ତମାନ ବି ସେ ଅଫିସ ଭିତରେ ଅଛନ୍ତି? କ'ଣ ତାଜା ସୂଚନା ଆସୁଛି ଏବେ? ଦେଖନ୍ତୁ, କିଛି ସମୟ ପୂର୍ବରୁ ଅମିୟ ଦାସ ଉପର ମହଲାରେ ଯେଉଁ ଜେରା ହେଉଥିଲେ, ଇଏ ହେଉଛି ସେଇ ଇଡିର ଉପର ମହଲା ଯେଉଁଠି ତାଙ୍କୁ ଜେରା କରାଯାଉଥିଲା, ଏବଂ ଜେରା କରାଯିବା ପରେ ସେ ତଳକୁ ଆସିଛନ୍ତି। କିଛି ସମୟ ପୂର୍ବରୁ ଅକ୍ଷୟ ପରିଜା ପୁଣି ଇଡିର ଯିଏ ଡେପୁଟି ଡାଇରେକ୍ଟର ଅଛନ୍ତି ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି, ବର୍ତ୍ତମାନ ଆରମ୍ଭ ହେଲା। ବର୍ତ୍ତମାନ ଅକ୍ଷୟ ପରିଜାଙ୍କର ଜେରା ଆରମ୍ଭ ହୋଇଛି, ଏବଂ ଅକ୍ଷୟ ପରିଜାଙ୍କୁ ବର୍ତ୍ତମାନ ଇଡି କାର୍ଯ୍ୟାଳୟ ଭିତରକୁ ଯେଉଁ ଉପର ମହଲାକୁ ଡକା ହେଇଛି, ସେ ତ ଆସି ପହଞ୍ଚିଥିଲେ, ପ୍ରାୟ ଅଧଘଣ୍ଟା ହେଲା ଆସି ପହଞ୍ଚିଲେଣି, ଦିନ 3ଟାରେ ଆସି ପହଞ୍ଚିଥିଲେ, ଏବଂ ବର୍ତ୍ତମାନ ସମୟ 4ଟା ବେଳେଣି। 1 ଘଣ୍ଟା ଅପେକ୍ଷା କରିବା ପରେ ବର୍ତ୍ତମାନ ଡକା ହେଇଛି, ତାଙ୍କ ଲୟର ମଧ୍ୟ ଆସିଛନ୍ତି, ଲୟର ତଳେ ଅଛନ୍ତି, ଏବଂ ଅକ୍ଷୟ ପରିଜା ଯାଇଛନ୍ତି ତାଙ୍କର ଯେଉଁ ଜେରା ରୁମ୍ ରହିଛି ଇଡିର ଅଧିକାରୀମାନେ, ଆଇଓ ଏବଂ ଇଡିଙ୍କର ଅଧିକାରୀ ଯେଉଁ 4-5 ଜଣ ବସନ୍ତି, ସେମାନେ ବସି ତାଙ୍କୁ ପଚରା ଉଚରା କରୁଛନ୍ତି। ଯେଉଁ ପ୍ରଥମେ ଅକ୍ଷୟ ପରିଜାଙ୍କର ଫଟୋ ଭାଇରାଲ୍ ହେବା ପରେ ତାଙ୍କୁ ଯେଉଁ 3 କୋଟି ଟଙ୍କାର ଯେଉଁ ବ୍ଲାକମେଲିଂ କରାଯାଇଥିଲା, ମଗାଯାଇଥିଲା, ତା ଉପରେ ବର୍ତ୍ତମାନ ପଚରା ଉଚରା ଚାଲିଛି। ଯେଉଁ ନୟାପଲ୍ଲୀ ଥାନାରେ ପ୍ରଥମ ମାମଲା ଦିଆଯାଇଥିଲା ତା ଉପରେ ପଚରା ଉଚରା ଚାଲିଛି। ପ୍ରଥମ ମାମଲାରେ ସେ କିଭଳି ଭାବରେ ଯେଉଁ ଅର୍ଚ୍ଚନାଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହେଲେ, ସିଏ କେତେ ଟଙ୍କା ଦେଇଛନ୍ତି କିମ୍ବା ସେ କିଛି ଦେଇନାହାନ୍ତି, କିମ୍ବା ଯେଉଁ ଅଭିଯୋଗ ଆସିଲା ସେ ଅଭିଯୋଗର କେତେ ସତ୍ୟତା ଅଛି, ଏବଂ ଅମିୟ ଦାସଙ୍କୁ ମଧ୍ୟ ପଚରା ଉଚରା ମାରାଥନ ଜେରା ଚାଲିଛି। ଯେଉଁ 10 ଲକ୍ଷ ଟଙ୍କା ସେ ଦେଇଥିଲେ, କାହିଁକି ଦେଇଥିଲେ, କ'ଣ ପାଇଁ ଦେଇଥିଲେ, ଅର୍ଚ୍ଚନାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ସେ 2 ଜଣ ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, 2 ଜଣ ସୁପ୍ରିମକୋର୍ଟର ଓକିଲ ଲୟରକୁ ସାଥିରେ ନେଇକି ଆସିଛନ୍ତି। କାରଣ ଅମିୟ ଦାସ କିଛି ଛୋଟ ଲୋକ ନୁହନ୍ତି, ଜଣେ ବଡ଼ ବ୍ୟକ୍ତିତ୍ୱ, ତାଙ୍କର କୋଟି କୋଟି ଟଙ୍କାର ବିଜନେସ୍ ଅଛି, ତେଣୁ ସିଏ ଅର୍ଚ୍ଚନାକୁ କାହିଁକି 10 ଲକ୍ଷ ଟଙ୍କା ଦେଇଥିଲେ, କ'ଣ ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଏବଂ ଏ ସମ୍ପର୍କ ଭିତରେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରିନାହାନ୍ତି ତ, ତେଣୁ ଏ ସବୁ ବିଷୟରେ ଯେଉଁ ରହିଛି ଇଡିର ଅଧିକାରୀମାନେ ପଚରାଉଚରା କରୁଛନ୍ତି, ତା'ର ନିର୍ଯାତ କ'ଣ ବାହାରୁଛି, ତାକୁ ସମୟ ଅପେକ୍ଷା କରିବାକୁ ପଡ଼ିବ। ଆମେ ଅପେକ୍ଷା କରିଛୁ, ଯେତେବେଳେ ସେମାନେ ବାହାରିବେ ହୁଏତ ସ୍ପଷ୍ଟ ହେବ ଯେ ଇଡି ତାଙ୍କୁ କ'ଣ ପଚାରିଲା ଏବଂ ସେ ତାଙ୍କୁ କ'ଣ କହିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ଏ ବାବଦରେ 50 ଜଣଙ୍କର ଲିଷ୍ଟ କରାଯାଇଛି, 50 ଜଣଙ୍କ ଲିଷ୍ଟରେ କେଉଁମାନେ ଅଛନ୍ତି, କାହାକୁ କାହାକୁ ଆଗକୁ ଡକାଯାଉଛି, ଯାହା ଇଡି ସୂଚନା ଦେଉଥିଲା। ଏ ଯେଉଁ ରହିଛି ଆଜିଠାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ ଅନେକ ଲୋକ ଆସିବେ ଇଡି ସ୍କାନରକୁ,
50 ଜଣଙ୍କର ଯେଉଁ ଲିଷ୍ଟ ତିଆରି କରାଯାଇଛି ସେଥିରେ କିଏ କିଏ ଅଛନ୍ତି, କାହାର କାହାର ନାଁ ଅଛି ଏବଂ କାହାକୁ କାହାକୁ ଇଡି କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି ତାକୁ କେବଳ ସମୟ କହିବ। କିନ୍ତୁ ଶ୍ରଦ୍ଧାଞ୍ଜଳି କି ନୋଟିସ୍ ହୋଇସାରିଛି, ଯେଉଁ 12 ଜଣ ନୋଟିସ୍ ଆମେ କହୁଥିଲୁ କାଲି ହୋଇଛି ବୋଲି ତା ଭିତରେ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କ ନାଁ ରହିଛି। ଶ୍ରଦ୍ଧାଞ୍ଜଳିଙ୍କ ପାଖକୁ ନୋଟିସ୍ ପହଞ୍ଚି ସାରିଛି, ସିଏ ଏଇ ଭିତରେ କେଉଁଦିନ ଆସି ପହଞ୍ଚୁଛନ୍ତି ତାକୁ ମଧ୍ୟ ଆମେ ଅପେକ୍ଷା କରିଛୁ, ସିଏ କେବେ ଆସି ପହଞ୍ଚୁଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି ଇଡି ଆଗରେ ଏବଂ ତାଙ୍କ ସହିତ ଅର୍ଚ୍ଚନା କ'ଣ ବ୍ଲାକମେଲିଂ କରିଥିଲେ, ବ୍ଲାକମେଲିଂ କରି ତାଙ୍କ ସହିତ କ'ଣ ପଇସା କାରବାର କରିଥିଲେ, ସିଏ କାହା କାହା ପାଖକୁ ଯାଇଥିଲେ ଏବଂ କେତେ ଲୋକଙ୍କୁ ତାଙ୍କ ଜରିଆରେ ଅର୍ଚ୍ଚନା ବ୍ଲାକମେଲିଂ କରିଥିଲେ, ଏ ସବୁର ଖୋଲତାଡ଼ କରୁଛି ଇଡି। ଇଡି ଖୋଲତାଡ଼ କରିବା ପରେ ହୁଏତ ସ୍ପଷ୍ଟ ହେବ ଯେ ଖଗେଶ୍ୱରଙ୍କ ପରେ ଇଡି ଆଉ କାହାକୁ ଗିରଫ କରୁଛି ଏବଂ ଆଉ କାହାକୁ କୋର୍ଟ ଚାଲାଣ କରୁଛି। ଏଦେଶରେ ନିରଦେ ସବୁ ଭିତରେ ଯେଉଁ ଗୋଟେ ବଡ଼ ପ୍ରଶ୍ନବାଚୀ ବା ଗୋଟେ ପଏଣ୍ଟରେ ବା ଗୋଟେ ବିନ୍ଦୁ ଯଦି କୁହାଯାଇପାରିବ ସେ ହେଲେ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ପର୍ଯ୍ୟନ୍ତ ଇଡିଙ୍କୁ ସମୟ ଦେଇଛି ହାଜର ହେବା ପାଇଁ, ତେଣୁ ଏକୁ ନେଇକି କ'ଣ ପ୍ରକୃତରେ ବଡ଼ ଗୋଟେ ଏଇଠି ଗୋଟେ ଟିକେ ଆସୁଛି ମନକୁ ସ୍ୱାଭାବିକ ଭାବରେ ଯେ ଏପର୍ଯ୍ୟନ୍ତ କୌଣସି ପତା ମିଳୁନଥିଲା, ଗତକାଲି ପର୍ଯ୍ୟନ୍ତ ମଧ୍ୟ ଇଡି ପାଖରେ କୌଣସି ଖବର ନଥିଲା ଶ୍ରଦ୍ଧାଞ୍ଜଳି କେଉଁଠି ଅଛନ୍ତି କେମିତି ଅଛନ୍ତି, କେମିତି ତାଙ୍କୁ ପାଇଛି, ସମନ କେଭଳି ଭାବରେ ଜାରି କରାଯାଇଛି, ଏ ନେଇକି କିଛି ସୂଚନା ଆସୁଛି କି? ଦେଖନ୍ତୁ, ଇଡିର କର୍ମଚାରୀମାନେ ତାଙ୍କୁ ଠାବ କରିସାରିଛନ୍ତି ବୋଲି ଯାହା ସୂଚନା ଆସୁଛି, ଯେ ତାଙ୍କୁ ଯେତେବେଳେ ନୋଟିସ୍ ସର୍ଭ କରାଯାଇଛି ତାଙ୍କ ପାଖରେ ତାଙ୍କର କିଏ ସମ୍ପର୍କୀୟ ଜଣେ ଥିଲେ ଏବଂ ସେ ସମ୍ପର୍କୀୟଙ୍କ ସହିତ ସେ ଅନ୍ୟ ଏକ ସ୍ଥାନରେ ଥିଲେ, ନା ତାଙ୍କ ଘର ବାଙ୍କୀର ଚର୍ଚିକାରେ ଥିଲେ, ନା ଯେଉଁ ଖଣ୍ଡଗିରି ଥାନା ଅଞ୍ଚଳରେ ତାଙ୍କର ଯେଉଁ ଭଡ଼ା ଘର ଅଛି ସେ ସେଠି ଥିଲେ। ସିଏ ତାଙ୍କର ଯେଉଁ ସ୍ଥାନରେ ଥିଲେ ସେ ସ୍ଥାନରେ କିଭଳି ଭାବରେ ଇଡିର ଅଧିକାରୀମାନେ ଖବର ପାଇଥିଲେ ଏବଂ ଖବର ପାଇ ତାଙ୍କ ଯେଉଁ ଯାଇଥିଲେ ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳିଙ୍କ ପାଖକୁ ଯାଇଥିଲେ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ନୋଟିସ୍ ସର୍ଭ କରି ଆସିଛନ୍ତି। ତେଣୁ ଆଶା କରାଯାଉଛି ଆସନ୍ତାକାଲି କିମ୍ବା ଦିନେ ଦୁଇ ଦିନ ଭିତରେ, ଶ୍ରଦ୍ଧାଞ୍ଜଳି ଦୁଇ ଦିନ ପାଇଁ ଯେହେତୁ ସମୟ ଦିଆହେଇଛି ତେଣୁ କାଲି ଆସୁଛନ୍ତି ନା ଆଉ କିଛି ସମୟ ନେଉଛନ୍ତି ତାକୁ କେବଳ ଦେଖିବାକୁ ଅପେକ୍ଷା ରହିଲା। କାରଣ ଇଡିର ତିନିଟା ନୋଟିସ୍ ଯିବ, ତିନିଟା ନୋଟିସ୍ ପରେ ଯଦି କେହି ଅଭିଯୁକ୍ତ ଆସି କିମ୍ବା ଯାହାକୁ ନୋଟିସ୍ ହେଇଥିବ ସେ ଯଦି ନ ପହଞ୍ଚନ୍ତି ଅଣଦେଖା କରନ୍ତି ତାହେଲେ ତାଙ୍କ ଉପରେ ଆକ୍ସନ୍ ମୋଡ଼କୁ ଆସିବ, ଗିରଫ କରାଯାଇପାରିବ, ସିଧାସଳଖ ପଡ଼ିବ, ନିହାତି ଗିରଫ କରାଯାଇପାରିବ, ଇଏ ତ ରହିଛି। କିନ୍ତୁ କିନ୍ତୁ ନିରଦ ପୁଣି ଥରେ ଫେରିବା, ଅକ୍ଷୟ ପରିଜାଙ୍କୁ ବର୍ତ୍ତମାନ ଆରମ୍ଭ କରାଗଲା, ପାଖାପାଖି 2 ଘଣ୍ଟା ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, କାରଣ 2ଟା ବେଳଠୁ ଆପଣ କହୁଛନ୍ତି ସେ ଆସିକି ଜଷ୍ଟ ପହଞ୍ଚିଲେ ଏବଂ 4ଟା ବାଜିଯାଇଛି। ଯଦି ଏବେଠୁ ଜେରା ଆରମ୍ଭ କରାଗଲା ଏବଂ ଅମ୍ୟକାନ୍ତ ଦାସକୁ ଯେଉଁଭଳି ଭାବରେ ଜେରା କରାଯାଇଛି 4 ଘଣ୍ଟା, ତାପରେ ପୁଣି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ସେଇଠି ଅଛନ୍ତି, ଆଶା କରିବା ଇଏ ବହୁତ ଡେରି ରାତି ପର୍ଯ୍ୟନ୍ତ ମଧ୍ୟ ଅକ୍ଷୟ ପରିଜା ଏମିତି ଜେରାର ସମ୍ମୁଖୀନ ହୋଇପାରନ୍ତି। ନିଶ୍ଚୟ ଆପଣ ଜାଣିଥିବେ ଆଗରୁ ମଧ୍ୟ ଯେତେବେଳେ ଖଗେଶ୍ୱର ଆସିଥିଲା ଜେରା କରାଗଲା, ଜେରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଥିଲା, ତାଙ୍କ ୱିକେଟ୍ ପଡ଼ିଥିଲା। ତେଣୁ ଯେତେବେଳେ ଅମୟ ଦାସକୁ ଡକାଯାଇଛି, ପଚରା ଉଚରା କରାଯାଉଛି, ଯେଉଁ 10 ଲକ୍ଷ ଟଙ୍କା କୁହାଯାଉଛି, 10 ଲକ୍ଷ ଟଙ୍କାରେ ଅର୍ଚ୍ଚନାଙ୍କ ସହିତ ତାଙ୍କର ସମ୍ପୃକ୍ତି କ'ଣ ରହିଛି, କ'ଣ ତାଙ୍କର ଏ 10 ଲକ୍ଷ ଟଙ୍କା କାହିଁକି ଦେଇଥିଲେ, କେଉଁ ବାବଦରେ ଦେଇଥିଲେ, ଏବଂ ଆଉ ଯେଉଁ କୁହାଯାଉଛି ଯେ ଯେଉଁ ଟଙ୍କା ଯେଉଁ ଗହଣା କିଣିଥିଲେ ସେ ଗହଣା 15 ଲକ୍ଷ ଟଙ୍କାର ଯେଉଁ ଜୁଏଲାରୀ ସପ୍ର ମାଲିକ ଦେଇଥିଲେ କାହିଁକି ତାଙ୍କୁ ଦେଇଥିଲେ, ଏବଂ ତାଙ୍କ ସହିତ ଯେଉଁ ଗହଣା ଦୋକାନ ମାଲିକଙ୍କର କ'ଣ ସମ୍ପର୍କ ରହିଛି, ଏବଂ ସେ ବାବଦରେ ମଧ୍ୟ ହୁଏତ ଆଗକୁ ପଚରା ଉଚରା କରିପାରେ, ଇଡି ପଚରା ଉଚରା କରିପାରେ। କାରଣ ଇଡିର ଯିଏ ଆୟୋ ଅଛନ୍ତି, ଯିଏ ଅଧିକାରୀ ଅଛନ୍ତି, ସେମାନେ ପୁରା ଏକଦମ କଡ଼ା ଗଣ୍ଡା ହିସାବ କରିକି ଏ ଯେଉଁ ରହିଛି ଘଟଣା ଅର୍ଚ୍ଚନାଙ୍କ ଘଟଣା, କାରଣ ପ୍ରଥମେ ଯେତେବେଳେ ଅକ୍ଷୟ ପରିଜା ଏ ମାମଲାକୁ ନିଜେ ସାମ୍ନାକୁ ଆଣିଥିଲେ, ତାଙ୍କୁ ବ୍ଲାକମେଲିଂ କରିବା ପାଇଁ 3 କୋଟି ଟଙ୍କା ମଗାଯାଇଥିଲା ଏବଂ ତାଙ୍କର କିଛି ଫଟୋ ଭାଇରାଲ କରାଯାଇଥିଲା ନ୍ୟୁଜ୍ 7ରେ, ଏ ବିଷୟରେ ଆପଣଙ୍କର ମନେ ଥିବ। ପ୍ରଥମେ ନିହାତି ଭାବରେ ନିରଦ ଇଏ ବିଲକୁଲ ସେଇଠୁ ଆରମ୍ଭ ହୋଇଥିଲା, ଶ୍ରଦ୍ଧାଞ୍ଜଳିଙ୍କର ଗୋଟେ ଅଭିଯୋଗ ପତ୍ର ମଧ୍ୟ ତାକୁ ନେଇକି ସବୁ କିଛି ଯାହା କୁହାଯାଇପାରିବ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ଅପେକ୍ଷା ରହିବ ପ୍ରକୃତରେ ଆଜିର ଜେରା ପରେ କ'ଣ ବାହାରୁଛି, ଅମ୍ୟକାନ୍ତ ଦାସ ହୁଅନ୍ତୁ, ଅକ୍ଷୟ ପରିଜା ହୁଅନ୍ତୁ, ବା ଶ୍ରଦ୍ଧାଞ୍ଜଳିକୁ ଯେତେବେଳେ ଜେରା କରାଯିବ, ବା ଆପଣ କହୁଛନ୍ତି ଯେଉଁ ଆଗାମୀ ସୋମବାର ପର୍ଯ୍ୟନ୍ତ 50 ଜଣଙ୍କୁ ଆହୁରି ନୋଟିସ୍ ଦିଆଯିବ, ତେଣୁ ଇଏ ଘେରରେ ଆଉ କେତେ ଲୋକ ଇଏ ଆସୁଛନ୍ତି ଇଡିର ପଞ୍ଝାକୁ, ଇଏ ମଧ୍ୟ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଦେବୀ, ରହିଥିଲେ ଆମ ସହିତ, ନିରଦ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ।